ଗତକାଲି ଦିନ ଅପରାହ୍ନ 3ଟା ସମୟରେ ଏସ୍ପି ସାର୍ଙ୍କ ଇନଫର୍ମେସନ୍ ଉପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ମାମୁଦିଅ ଗାଁରେ ଗୋଟେ ରେଡ୍ କରାଯାଇଥିଲା ଏବଂ ସେଇ ରେଡ୍ ସମୟରେ ଜଣାପଡ଼ିଥିଲା ମାମୁଦିଅ ଗାଁର ଲକ୍ଷ୍ମଣ ନାୟକ ଲକ୍ଷ୍ମଣ କୁମାର ପାଣି ମାମୁଦିଅ ଗାଁର ଲକ୍ଷ୍ମଣ କୁମାର ପାଣି ବିଭିନ୍ନ ଲୋକଙ୍କଠାରୁ ଠକେଇ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଭ୍ୟାଲୁଏବଲ୍ ଜିନିଷ ତଥା ମୋବାଇଲ ମୋଟରସାଇକେଲ ଜମିର ପଟା ରଖି ତାଙ୍କୁ ଉଚ୍ଚ ସୁଧରେ ଟଙ୍କା ଋଣ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ଜିନିଷଗୁଡ଼ିକୁ ନିଜର ବ୍ୟବହାର କରିବା ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କୁ ବ୍ୟବହାର କରିବାକୁ ସୁଯୋଗ ଦେଉଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ରହିଥିଲା ଯେ ଏଇ ଜିନିଷଗୁଡ଼ିକ ସେମାନଙ୍କ ଠାରୁ କେମିତି ହଡ଼ପ କରିଦେଇଥାନ୍ତି। ଯେତେବେଳେ ଆମେ ରେଡ୍ କଲୁ ତାଙ୍କ ପାଖରୁ ପ୍ରାୟ 17ଟା ମୋଟରସାଇକେଲ 18ଟା ମୋବାଇଲ ଫୋନ୍ ଟଙ୍କା 21,000 ଟଙ୍କା ଏବଂ ଡ୍ରାଇଭିଂ ଲାଇସେନ୍ସ 25ଟା ATM କାର୍ଡ଼ 10ଟା ଗୋଟେ ଡାଏରୀ ଯେଉଁଥିରେ କି ସେ ଯେତେ ଲୋକଙ୍କୁ ସୁଧ ଦେଉଛନ୍ତି ତାଙ୍କର ନାଁରେ ଲେଖା ହେଇଥିଲା ଏବଂ ଆଗକୁ ପ୍ରାୟ 5 ବର୍ଷ ହେବ ସିଏ ଏଇ ଟାଇପ୍ର କରିଆସୁଥିଲେ। ପରବର୍ତ୍ତୀ ସମୟରେ ଗୋବିନ୍ଦ ନାୟକଙ୍କ ରିପୋର୍ଟ ଅନୁସାରେ ସେ ମାମୁଦିଅର ଆମ ଆସ୍କା ଥାନାରେ 339 ନମ୍ବର କେସ୍ ପଞ୍ଜୀକୃତ ହେଲା ଏବଂ ଅଭିଯୁକ୍ତ ଲକ୍ଷ୍ମଣ କୁମାର ପାଣିକୁ ଆରେଷ୍ଟ କରାଯାଇଛି ଏବଂ ଆଜି ତାଙ୍କୁ ଫରୱାର୍ଡ କରାଯାଇଛି। ଜମି ଜମା ବି ବନ୍ଧକ ରଖିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଥିଲା କେମିତି ଲୋକଙ୍କୁ ଠକି ତାଙ୍କର ସେଇ ଜିନିଷ ଗୁଡ଼ାକ ହଡ଼ପ କରିବା ଏବଂ ଯାହା ସେ ଜିନିଷ ରଖୁଥିଲେ ସେଟା ତାଙ୍କର ନିଜ କାର୍ଯ୍ୟରେ ବ୍ୟବହାର କରୁଥିଲେ ଏବଂ ଅଲଗା ଲୋକଙ୍କୁ ବ୍ୟବହାର କରିବା ପାଇଁ ଦେଉଥିଲେ। ନାଇଁ ଏଇ ପାଖାପାଖି ଆସ୍ଥା ଅଞ୍ଚଳର ଏଇ ପାଖାପାଖି ଅଞ୍ଚଳର ଲୋକମାନେ ତାଙ୍କ ପାଖକୁ ଆସୁଥିଲେ ଏବଂ ସିଏ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଡାକୁଥିଲେ ଏବଂ ପ୍ରଲୋଭିତ କରି ତାଙ୍କୁ କାହାକୁ 3%, କାହାକୁ 4%, କାହାକୁ 5% ଏଇ ଟାଇପ୍ର ସୁଧ ଦେଇ ଆଉ ଲୋକ ଯେତେବେଳେ ପଇସା ସୁଝୁଥିଲେ ବି ତାଙ୍କର ଗାଡ଼ି ଫେରାଉ ନଥିଲେ ଏବଂ ତାଙ୍କୁ ହଇରାଣ ହରକତ କରୁଥିଲେ। ତାଙ୍କର କିଛି ଲାଇସେନ୍ସ ନଥିଲା। सर ये गाड़ी जाकर कुछ अन्य जिनिस व्यवहार करिया चोरी जिनिस व्यवहार करे सामान फुटला गाड़ी जाक ବର୍ତ୍ତମାନ କେସ୍ ପଞ୍ଜୀକୃତ ହେଇଛି ଏବଂ ତାର ତଦନ୍ତ ଚାଲିଛି। ତଦନ୍ତ କରି ଯାହା ଜଣାପଡ଼ିବ ଆପଣଙ୍କୁ ଜଣାଇବି। व्यक्ति खाली गाड़ी अच्छी ना आ किसी पत्थर बाली पारी नार किसी अभियोग रही नहीं ସେଇ ଅଭିଯୋଗ ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆଉ ଯାହା ଆପଣ ପଚାରୁଛନ୍ତି ଯେହେତୁ ତଦନ୍ତ ସରିଲା ପରେ ଆଉ ଯାହା ଜିନିଷ ଯଦି ଜଣାପଡ଼ିବ ସେମିତି ଆପଣଙ୍କୁ ଜଣାଇବି। पुलिस को रिमांड रे आनी मोटी आउथरे रिमांड रे आनी ଯଦି ସେମିତି କିଛି ଅଧିକା ଇନଫର୍ମେସନ୍ ଆମ ପାଖକୁ ଆସିଲା ଦରକାର ପଡ଼ିଲେ ତାହେଲେ ରିମାଣ୍ଡରେ ଆସିପାରିବ। टाइम बाउंड कौन सी रखिया जल्दी से नौकरी तो ନିଜେ କ୍ଲିୟର କରିଦେବାର ନାଇଁ ସେଇଥିପାଇଁ ତ କେସ୍ ହେଇଛି ଯେ ଯେହେତୁ ସୁଧ ଦେଉଥିଲେ ଏବଂ ସୁଧକୁ ପଇସା ଲୋକ ଗରିବ ଲୋକ ଦେଇପାରୁନଥିଲେ ଟାଇମ୍ ଟୁ ଟାଇମ୍ ଆଉ ଯଦି ବି ଗୋଟେ ଲୋକ ଦେଉଥିଲା ସୁଝି ଦେଉଥିଲା ସେ ତାଙ୍କ ଗାଡ଼ି ଫେରାଇବା ପାଇଁ ତାକୁ ହଇରାଣ ହରକତ କରୁଥିଲେ ସେଇଥିପାଇଁ ତ ଲୋକଙ୍କ ଅଭିଯୋଗ ହେଇଥିଲା ଇନଫର୍ମେସନ୍ ଥିଲା। ଗାଡ଼ି ନା ଜମି ଜମି ଅଛି ଜମି ଘର ଅଛି ଆଗରୁ କମ୍ପ୍ଲେନ୍ ହେଇଥିଲା। ସେଇଆ ମୁଁ କହିବାକୁ ଚାହୁଁଛି ଯଦି ସେ ଲୋକଙ୍କ ନଜରରେ ଆଉ କିଛି ଏ ଟାଇପ୍ର କିଏ ସୁଧ ଠକେଇ କରିବା ପାଇଁ ଅଧିକା ସୁଧ ହାରରେ ଲୋନ୍ ଦେଉଛନ୍ତି ପଇସା ଦେଉଛନ୍ତି ଧାର ତାହେଲେ ସେ ଆମକୁ ଜଣେଇଲେ ଆମେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଗୋଟେ ଲୋକ ନାଁରେ ଏଇ ଲକ୍ଷ୍ମଣ କୁମାର ପାଣି ନାଁରେ ଏଭିଡେନ୍ସ ଅଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆଉ କେଉଁଠି ଜଣାପଡ଼ିବ ଆଉ କେଉଁଠାରେ ସାମିଲ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।